ହ୍ୟାଲୋ ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁମାନେ ନୂତନ ରାସନ କାର୍ଡ଼ ଅଛି କି ପୁରୁଣା ରାସନ କାର୍ଡ଼ ଅଛି, ଯେଉଁମାନେ ମେମ୍ବର ଆଡ଼୍ କରିଛନ୍ତି, ଯୋଗ କରିଛନ୍ତି, ସେମାନଙ୍କର 2-3 ବର୍ଷ ହେଲା ୱେଟ୍ କରିଛନ୍ତି, ସେମାନଙ୍କର ଆଡ଼୍ ହୋଇପାରୁନାହିଁ। ଏବେ ଭଲ ଖୁସି ଖବର, ସେମାନଙ୍କ ରାସନ କାର୍ଡ଼କୁ ବର୍ତ୍ତମାନ ସରକାର ମେମ୍ବରମାନେ ଆଡ଼୍ ଯେଉଁ ହେଇଛନ୍ତି ତ ଆପ୍ରୁଭାଲ୍ କରିବାକୁ ଯାଉଛନ୍ତି। ତ ଇ କେୱାଇସିର ଯେହେତୁ ଅବଧି ମାସକୁ ମାସ ଗଡ଼ି ଚାଲୁଥିଲା, ଇ କେୱାଇସି ପେଣ୍ଡିଂ ଥିଲା। 31 ଡିସେମ୍ବର, ଏଇ 31 ଡିସେମ୍ବର ହେଉଛି ଇ କେୱାଇସିର ଲାଷ୍ଟ ଡେଟ୍। ତ ଇ କେୱାଇସି ସରିବ ତ ରାସନ କାର୍ଡ଼ ଯେଉଁମାନେ ଆଡ଼୍ ହେଇଛନ୍ତି ମେମ୍ବରମାନେ, ସେମାନଙ୍କ ଆପ୍ରୁଭାଲ୍ ଚାଲିବ। ଆଉ ହଁ, ଯେଉଁମାନେ ଆଡ଼୍ ଆଗରୁ ହେଇଛନ୍ତି, ଆଖି ସ୍କାନ୍ କରେଇ ନିଅନ୍ତୁ ଡିଲରରେ ଯାଇ, ନିଜ ନିକଟସ୍ଥ ଡିଲରକୁ ଯାଇକରି କିମ୍ବା ବ୍ଲକକୁ ଯାଇକରି। ଯେଉଁମାନେ ଆଡ଼୍ କରିଛନ୍ତି, ଆଖି ସ୍କାନ୍ କରିନାହାନ୍ତି କି ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରିନାହାନ୍ତି, ସେ ଏବେ କରେଇ ନିଅନ୍ତୁ, କାରଣ ଅଟୋମେଟିକାଲି ସେ ଆପ୍ରୁଭାଲ୍ ହେବ। ଆଉ ଯେଉଁମାନେ ଆଖି ସ୍କାନ୍ ହେଇଛି କିମ୍ବା ଅପଡ଼େଟ୍ ହେଇଛି ବାୟୋମେଟ୍ରିକ୍, ସେମାନଙ୍କର ଅଟୋମେଟିକ୍ ଆସିଯିବ ଆପ୍ରୁଭାଲ୍। ଆଉ ଯେଉଁମାନେ କରିନାହାନ୍ତି, ସେମାନେ କରେଇ ନିଅନ୍ତୁ, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖି ସ୍କାନ୍ କରେଇ ନିଅନ୍ତୁ, କାରଣ ଅଟୋମେଟିକ୍ ଆମର ଡିସେମ୍ବର ପରେ ଆପଣଙ୍କର କାର୍ଡ଼ ଆପ୍ରୁଭାଲ୍ ହେବାକୁ ଯାଉଛି।